नमस्कार ओ न्यूज को स्वागत करूची मु कृष्णा संप्रति महामारी कोरोना रो करारो काया भितरे समग्र विश्व कबलित थिबा बेले निज जीवन को बाजी लगाई निरवच्छिन्न भाबरे आज को 484 दिन धरि समग्र भारत वर्ष रे रिलीफ बंटन स सचेतनता सृष्टि करि आछि जाजपुर जिल्ला रो बाबुलापुर स्थित अग्रणी समाज कल्याणकारी लोक संगठन चिन्मय फाउंडेशन साधारण जनता को मास्क साबुन सैनिटाइजर ओआरएस ब्लीचिंग पाउडर सह गरीब असहाय मान को खाद्य वस्त्र ओ आर्थिक सहायता जोगा ଶ୍ରୀଯୁକ୍ତ ନାୟକଙ୍କ ଦ୍ୱାରା ଯାଜପୁର ଜିଲ୍ଲାର ସାନ କୁଆଲ ଗ୍ରାମ ସମେତ ବିଭିନ୍ନ ସ୍ଥାନ ମାନଙ୍କରେ ପ୍ରବାସୀ ତଥା ଅସହାୟ ମାନଙ୍କୁ ରିଲିଫ ବଣ୍ଟନ କରାଯାଉଥିବାର ଦେଖିବାକୁ ମିଳିଥିଲା। ଏଥିରେ ଉପାଧ୍ୟକ୍ଷ ସୁରେନ୍ଦ୍ର ପାଣ୍ଡବ ସହ ସମ୍ପାଦକ ମାଷ୍ଟର ମିହିର କୁମାର କୋଷାଧ୍ୟକ୍ଷ ଶ୍ରୀମତୀ ମଧୁସ୍ମିତା ନାୟକଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଶଶିକାନ୍ତ ନାୟକ କେନ୍ଦୁଆକୁଳ। ମୂଳ ଲକ୍ଷ୍ୟ ହେଉଛି ଲୋକମାନଙ୍କ ପାଇଁ କରିବା କିଛି। ଆଜିର ସମାଜରେ ଯେଉଁମାନେ ଗରିବ ନିଷ୍ପେଷିତ ଦଳିତ ସେମାନଙ୍କର ଯେଉଁ ଅବସ୍ଥା ଦେଖି ତେଣୁକରି ଦୀର୍ଘ 4 ମାସ ହେଲା ମୁଁ ସାର୍ଙ୍କ ସହିତ ଯୋଡ଼ି ହେବା ପରେ ଚିନ୍ମୟ ଫାଉଣ୍ଡେସନ ମାଧ୍ୟମରେ ମୁଁ ଏ ସେବା କରିଆସୁଅଛି। ଆଜକୁ 485 ଦିନ ହେଲା ସାର୍ମାନଙ୍କ ସହିତ ଆମର ଚିନ୍ମୟ ସାର୍ ସୁରେନ୍ଦ୍ର ସାର୍ ମିହିର ବାବୁ ମଧୁସ୍ମିତା ମ୍ୟାଡ଼ାମ ଏମାନଙ୍କ ସହିତ ମିଳିତ ଉଦ୍ୟମରେ ଆମେ ଏ ସେବା ଲୋକମାନଙ୍କ ପାଇଁ କରିଆସୁଛୁ। ଆଗକୁ କ'ଣ ଲକ୍ଷ୍ୟ ରହିଛି ଲୋକମାନଙ୍କ ପ୍ରତି ସେବା କରିବାର? ଗାଁଠାରୁ ଆରମ୍ଭ କରି ପଞ୍ଚାୟତ, ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା, ରାଜ୍ୟ ପାଇଁ ଆମେ କୌଣସି ନିଜର ଆଶା ଆକାଂକ୍ଷା ନ ନେଇ ଲୋକମାନଙ୍କ ପାଇଁ କାମ କରିବାର ଗୋଟେ ହେଉଛି ଆତ୍ମତୃପ୍ତି। ଏ ଯେଉଁ କାମ କରିବାର କେତେ ଦୂର ଆତ୍ମସନ୍ତୋଷ ମିଳିଥାଏ? ବହୁତ ଆତ୍ମା ଶାନ୍ତି ଲାଗୁଛି। ଯେତେ କଷ୍ଟ ହେଲେ ବି, ଯେତେ ବାଧା ବିଘ୍ନ ହେଲେ ବି ସାର୍ଙ୍କର ମାଧ୍ୟମରେ ଆମେ ଯୋଡ଼ି ହେବା ପରେ ଆମର ଆଗ୍ରହ ବଢ଼ିଛି ଓ ଆଗକୁ ଏ ନିରବଚ୍ଛିନ୍ନ ଭାବରେ ଚାଲିବ। ଏଇ ଯେଉଁ ସମାଜସେବା କରିବା ଦ୍ୱାରା ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ସରକାରଙ୍କର ଯାହା ବି ଅନୁଦାନ ଅଛି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଆମେ ଏ ସେବା ମାଧ୍ୟମରେ ଲୋକମାନଙ୍କୁ ବି ସଚେତନ କରାଉଛୁ। ଲୋକମାନେ ସଚେତନ ହେଇ ସେମାନେ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ, ଜାହିର କରନ୍ତୁ, ଏହା ଆମର ଲକ୍ଷ୍ୟ।